ଥରେ ଗୋଟିଏ ବାଘଟି 2-3 ଦିନ ହେବ କିଛି ଖାଇ ନଥାଏ। ତାକୁ ବହୁତ ଭୋକ ଲାଗୁଥାଏ। ସେ ଜଙ୍ଗଲରେ ଏଣେ ତେଣେ ବୁଲୁଥାଏ। ଏମିତି ସେ ବୁଲୁ ବୁଲୁ ବାଟରେ ଗୋଟିଏ କଇଁଛକୁ ଦେଖିଲା। ଆଉ କଇଁଛକୁ ଦେଖି ଭାବିଲା, ଏତେ ଛୋଟ, ଆକୁ ଖାଇଲେ କଣ ମୋ ପେଟ ପୁରିବ? ଏମିତି ବାଘଟି ଜଙ୍ଗଲରେ ବୁଲୁ ବୁଲୁ ଥକିଗଲା। ଆଉ ଗୋଟିଏ ଗଛ ମୂଳରେ ସେ ଛିଡା ହୋଇଥାଏ। ଆଉ ଦେଖିଲା ଗୋଟିଏ ବିଲେଇକୁ। ଇଏ କଣ? ଆଜି କଣ ମତେ ଖାଲି ଛୋଟ ଛୋଟ ଜୀବ ଦେଖା ଯାଉଛନ୍ତି? ମୁଁ ତ କିଛି 3 ଦିନ ହେଲାଣି ଖାଇନି। ମତେ ଭୋକ ଲାଗୁଛି, କଣ କରିବି? ଯାହା କିଛି ହେଇଯାଉ, ମତେ ଆଜି ଗୋଟେ ବଡ ଶିକାର କରିବାକୁ ପଡିବ। ଆଉ ମୋ ଭୋକ ବି ମେଣ୍ଟାଇବାକୁ ପଡିବ। ଲାଗୁଛି ଆଉ ମତେ ବୋଧେ ଶିକାର କିଛି ମିଳିବନି। ଯାଉଛି ଏ ନଦୀରୁ କିଛି ପାଣି ପିଇ ବିଶ୍ରାମ ନେବି, ତାପରେ ପୁଣି ଶିକାରକୁ ଯିବି। ତାପରେ ବାଘଟି ନଦୀରୁ ପାଣି ପିଇ ସାରିଲା ପରେ ଗଛ ପାଖରେ ବିଶ୍ରାମ ନେଉଥାଏ। ଆଉ ସେ ଦୂରରୁ ଦେଖିଲା ଗୋଟିଏ ହରିଣକୁ। ହରିଣଟି ତାର ମନ ଖୁସିରେ ଘାସ ଚରୁଥାଏ। ଆଉ ବାଘଟି ହରିଣକୁ ଦେଖି ତା ମାଂସ ଖାଇବା ପାଇଁ ତାର ଭାରି ଇଚ୍ଛା ହେଲା। ଓହୋ, କଣ ହେଇଛି ଏ ହରିଣ? ତାର ଚେହେରା ଯୋଉ ଡଉଲ ଡାଉଲ ହେଇଛି, ଆକୁ ଖାଇବା ପାଇଁ ଭାରି ଇଚ୍ଛା ହଉଛି। ହେଲେ କଣ କରିବି, ବଳ ତ ପାଉନି। ଯାଉଛି ତା ପାଖକୁ ଯାଇ ଦେଖେ କଣ ହଉଛି। ବାଘ ଯେମିତି ହରିଣ ଆଡକୁ ଆସୁଛି, ହରିଣ ଏହା ଦେଖି ଆଉ କଣ ସେଠି ରହେ? ହରିଣ ସେଠାରୁ ଦୌଡ଼ି ପଳାଇଗଲା। ବଡ ଶିକାର ତ ହାତରୁ ଖସିଗଲା। ଯାଉଛି ସେ କ୍ଷୁଦ୍ର କଇଁଛ ପାଖକୁ, ତାକୁ ଖାଇ ଆଜି ମୁଁ ଭୋକ ମେଣ୍ଟାଇବି। ତାପରେ ବାଘଟି କଇଁଛ ପାଖକୁ ଗଲା, କିନ୍ତୁ କଇଁଛ ଆଉ ସେଠି ନଥାଏ। ଶେଷରେ ବାଘଟି ଭୋକ ଉପାସରେ ନିଜ ଘରକୁ ଚାଲି ଆସିଲା। ଆଉ ନିଜ ଗୁମ୍ଫାରେ ସେମିତି ଅଖିଆ ଅପିଆ ପଡ଼ି ରହିଲା। ଏହି ଗପରୁ ଆମେ ଶିଖିଲୁ ଯେ ଏତେ ବି ଲୋଭ କରିବା ଅନୁଚିତ। ଯେମିତି ବାଘକୁ ପ୍ରଥମେ କଇଁଛ ମିଳିଥିଲା, ହେଲେ ଅଧିକା ଲୋଭରେ ସେ କଇଁଛକୁ ଖାଇନଥିଲା। ସେଥିପାଇଁ ତାକୁ ଆଜି ଉପବାସ ରହିବାକୁ ପଡ଼ିଲା। ଯଦି ଭିଡିଓଟି ଭଲ ଲାଗିଥିବ ତାହେଲେ ଭିଡିଓକୁ ଗୋଟେ ଲାଇକ୍ କରିବେ, ଆଉ ବହୁ ମାତ୍ରାରେ ସେୟାର କରିବେ। ଆଉ ଚ୍ୟାନେଲରେ ଯଦି ଆପଣ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଆଉ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣ ନୂଆ ନୂଆ ଭିଡିଓ ଦେଖିପାରିବେ।